नमस्कार आमना सामना को स्वागत करुच्छे मु शक्ति आज आमना सामना रे आम सहित अछंती ओडिसा राजनीतिर जणे अभिज्ञ प्रवीण स्पष्टवादी राजनेता जहांक कथा सबुबले चर्चा रे रही थाए गणमाध्यम रे निकट से एभली एक बयान देले जहाँ कि सारा ओडिसा रे ओडिसा राजनीति रे हईचई खेलाई देथिला। आम कहू वरिष्ठ कांग्रेस नेता तथा विधायक श्रीत सुरेश कुमार राउतराय कथा आज सामना सामना हवा श्रीत राउतराय आपको बहुत बहुत स्वागत आमना सामना नमस्कार आपण जरिया जनसाधारण को नमस्कार जो कथा आप कहले चर्चा ताकि पीसी सभापति चयन में नवीन भूमिका ताकु आपको नोटिस तार जवाब रखिले आप कहे पार्टी स्लीप कर प्रकृत में पार्टी स्लीप कर सत कथ कह पार्टी स्लीप कर कारण हूँ आगुरु सब उदाहरण रही अक्षितृतीय आसती अक्षितृतीय हठात परिवर्तन होगा निरंजन पटनायक जयदेव जेना सभापति हेले अक्षितृतीय दिन मुझे जाइए हल करने धान बुणापी पोस्ट चलीगला से निरंजन पटनायक कहते मुझे आज विदाय हो नवीन निवास निर्देश रे से गला जयदेव जेजेना जो दिन विदाय ने पीसी सभापति जानी नवीन ये निरंजन पटनायक पीसी प्रेसिडेंट हेले कांग्रेस भवन रे गोटे सभार जयदेव जेना कहले मुझे आज विदाय हेली नवीन निवास निर्देश आगुरी दी दीटा पॉइंट अच्छे तेणु मु मोर देखिली हटात जाऊली से रोड्रे मोर से रोड जटणी रोड नवीन निवास घर सामना आपण सांबादिक माने घेरीगले मत जो देखते सांबादिक लोक कौन घेरी जाते कह कड़े जा कहली जटणी जा ना रुहतु रुहतु आपण ब्लॉक रे नवे भागे नेले से माने बीजेडी चेयरमैन सरपंच समिति मेंबर जिला परिषद वार्ड मेंबर अर्बन ने नेले नवे भागे चेयरमैन कॉर्पोरेटर काउंसिलर आउ बाकी जो दस भागे भोट रहिला एना रिव्यू करछंती नवीन बाबू तांकर डाकिकिरी ताको सौ भाग करिवे मूल ताकर तो सब ओडिसा ताकर से कहले जेतेबेले कौन पर हम पीसी सभापति चिला कुमार मोली ये चाहिए सब परिवर्तन हम नवीन बाबू चाहिए हम मुझे जोक्रे कहीदेली ना आपण आपण कहते जोक्रे कहीदेली कि आप जो कथ कहले निरंजन बाबू भी जिते बार पलैला पीसीसी सभापति पद से कथा कही कि निरंजन बाबू को जिते पचरा गला से कहे मुझे कही एक कंचा मीछ कहे मो जातक मीछ ना से कहते मुझे कही एक मो जातक मीछ ना कौटिक डाक कौ प्रमाण दबा कथा मुझे आपड़ जो कथाटा भी कहले नवीन सब डिसाइड करुछंती कथाटा सत बोली परोक्षर भी निरंजन बाबू कहले जिते आपण कथा पचरा गला से कहले हनु मला बड़ू सत कहे बस सत कहार पछेबार कौन अच्छी नवीन पट्टनायक एना जे खाली कांग्रेस को पकट रे पकई बीजेपी पकट रे पकई किछि होउछि से जहाँ चाहूँ ता कर आपण हूँ तो दल स्वार्थ दृष्टि ए कथाटा को आप कहते कि कथार सत्यता रही रही सत्यता शहे भाग जहाँ को पचारे ओडिशावासी ए दि दल को दि पकट रे पकई नवीन पट्टनायक एक छत्र भाग चली एथर जो सभापति परिवर्तन हे खूब शीघ्र ये सोनिया गांधी करेंगे ना नवीन करेंगे सोनिया गांधी कौटि हिमालय नवीन गोड़ी क्या कौट तुलना करोटे ओडिशा बोली जोकर कहीदेली सोनिया गांधी हिमालय आम कांग्रेस दल रे नवीन किसी नुह से जहाँ को पठेबे मु आगुरु कही एना कौचि केतक एम एल ए तारा हरिका एम एल ए भी रुहतु केतक जो मुझे जो रुहतु सुरेश कुमार राउतराय से योग्य ना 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 मो थर्ड ग्रेड मो मन को मन भावे मोटे तृतीय श्रेणी वर्कर आपण कौन अनेस्ट नुहंती अनेस्ट अच्छी सब अच्छी किंतु मोर शक्ति ना टोटाल ओडिशा बुलाई शक्ति ना पैसा
ବାଣ୍ଟିକି ସଂଗଠନକୁ ସୁଦୃଢ଼ କରିବା ପାଇଁ ଏ ଯୋଡ଼ାକ ମୋର ନାହିଁ। ତେଣୁ ମୁଁ ମୋ କି ମୋର ପିଲାର ଦିନ ଆମ୍ବିସନ୍ ନାହିଁ। ମୋର ଆମ୍ବିସନ୍ ଆଉ ଟିକିଏ ଅଛି ଏତିକି, ମୁଁ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ମିନିଷ୍ଟର ଥିଲି। ଯଦି କଂଗ୍ରେସ ସଭା ଆସିଗଲା, ଯଦି ମୁଁ ଜିତିଗଲି, ଗୋଟେ କ୍ୟାବିନେଟ୍ ମୋର ଏଇ ର୍ୟାଙ୍କ ପର୍ଯ୍ୟନ୍ତ ମାଇନ୍, ମୋର ତାଠୁ ଉପରକୁ ନାହିଁ କି ତଳକୁ ନାହିଁ। 22 ବର୍ଷ ହେଲା କଂଗ୍ରେସ ଯାଇଛି କ୍ଷମତାରୁ, ଆଉ ଫେରୁନି। ଏବଂ ଯେଉଁ କଥାକୁ ନେଇକି ବାରମ୍ବାର ସଭାପତି ପରିବର୍ତ୍ତନ ହୁଏ, ଆଶା ହୁଏ ଯେ କଂଗ୍ରେସ ପୁଣି ଛିଡ଼ା ହେବ, ଏଥର ନୂଆ ସଭାପତି ଯିଏ ହେବେ ସିଏ ସେ ଆଶା ପୂରଣ କରିବେ? ନା, ଆମେ ଏଇଥର ସେୟା କରି ଭାବିଛୁ, ଯାହାକୁ କରିଦେଲେ ଗୋଟେ ଦଳ ବିରୋଧ କରୁଛନ୍ତି, ଯେଉଁଟା ଦଳର ଡ୍ୟାମେଜ୍ ହେଉଛି। ଯିଏ ହେଲା ଦଳେ ଯାଇକି ଦିଲ୍ଲୀରେ ବସୁଛନ୍ତି, ନୂଆ ହଉ ତାକୁ ହଟା। ଏସବୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ଗୋଟେ ଦଳର ମାନେ ବୟସ୍କ ଲୋକ ହିସାବରେ, ମୁରବୀ ହିସାବରେ, ସିନିୟର ମେମ୍ବର ହିସାବରେ ଏଥର ସ୍ଥିର କରିଛି ମୁଁ। AICC ଯାହାକୁ ପଠାଇବ PC ସଭାପତି, 1 ଇୟର୍ ତା ନାଁରେ ଯଦି ଆନ୍ଦୋଳନ କିଏ କରାଏ, ତା'ର ଘୋର ବିରୋଧ କରିବି ମୁଁ। ମୋ ପିଲାମାନଙ୍କ ଜରିଆରେ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଜିଲ୍ଲା ଭାଇମାନଙ୍କ ଜରିଆରେ ଆମେ ଘୋର ବିରୋଧ କରିବୁ। ହାଇକମାଣ୍ଡକୁ ସମ୍ମାନ ଦିଅ, ହାଇକମାଣ୍ଡ ଯେହେତୁ ପଠାଇଛନ୍ତି, ଆଗ ବର୍ଷେ ସାରା କାମ କରିବା, ଏକ ହେଇକି, ଗ୍ରୁପ୍ ନ ହେଇକି, ଗ୍ରୁପ୍ ଡିସ୍କସନ୍ ନ କରିକି। ଆଉ ଦ୍ୱିତୀୟ, ମୁଁ ପ୍ରତିଜ୍ଞା କରିଛି ମୁଁ ପେପରକୁ ଯିବିନି, ଏଭଳିଆ ବିବୃତ୍ତି ଦେବିନି, କିଛି ଦଳର କ୍ଷତି ହେବ। ଯଦି ସେଭଳିଆ କିଛି ହେବ, ଆମେ ମାନେ 500 ଟଙ୍କା ପ୍ରତିଜ୍ଞା କରିଛୁ। ଯେଉଁ କଥାକୁ ନେଇକି ଆପଣଙ୍କୁ ନୋଟିସ୍ ହେଲା, ଆପଣ ଜବାବ ରଖିଲେ ନୋଟିସ୍ର, ସବୁ କିଛି ଠିକ୍ଠାକ୍ ହେଇଗଲା? ସବୁ ଠିକ୍ଠାକ୍, ସଭାପତି କହିଲେ ମୁଁ ଅତ୍ୟନ୍ତ ଖୁସି। ଆପଣ ନୋଟିସ୍ ସାତସାତି ଦେଲେ, ମୁଁ କହିଲି ମୁଁ ଡିସିପ୍ଲିନ୍ ଲୋକ, ମୋ ବସ୍ ଦେଇଛି ମାନେ ମୁଁ ଅଲବତ୍ ଦେବି। ଆଜ୍ଞା, ଆପଣ କହିଲେ ଯେ ଏ କଥା ନିରଞ୍ଜନ ବାବୁ ଆଗରୁ କହିଛନ୍ତି, ଜୟଦେବ ଜେନା କହିଛନ୍ତି, ସେମାନଙ୍କୁ ତ ନୋଟିସ୍ ହେଲାନି, ଆପଣଙ୍କୁ କାହିଁ ନୋଟିସ୍ ହେଲା? ସେଇ କଥା ପରା ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆପଣଙ୍କୁ ତ ନୋଟିସ୍ ହେଇନି, ଜୟଦେବକୁ ହେଇନି, ତାରା କହିଛି ନିରଞ୍ଜନ ଇସ୍ତଫା ଦେ ହେଇନି, ସରୁଜା କହିଛି ନରସିଂହ ମିଶ୍ର ଇସ୍ତଫା ଦେ ହେଇନି, ଶରତ ରାଉତ କହିଛି ଅପାରଗ, କେତେ ଯେ କିଏ କହିଛନ୍ତି ତାର କି ସେମାନେ, କାହାକୁ ତ ହେଇନି। ମୁଁ ଗୋଟେ ଶସ୍ତା ଲୋକ, 18 ଘଣ୍ଟା ଦଳ ପାଇଁ କାମ କରୁଛି। କ'ଣ କହିଲେ ଜବାବରେ ଆପଣଙ୍କର? କହିଲେ ଭାଇ ଭାଇ ହନୁ ମଲା ଆଳୁକୁ ସତ କୁହେ, ଛାଡ଼। ମୁଁ ଛାଡ଼, ଆଉ ମୁଁ ତାଙ୍କୁ ବଡ଼ ଭାଇ ଭଳି ସମ୍ମାନ ଦିଏ, ମୋର ଘୃଣା ଭାବ ତାଙ୍କ ଉପରେ ନାହିଁ, ନିରଞ୍ଜନ ପଟ୍ଟନାୟକ ଉପରେ। ମୋର ମହତା ମରିଗଲା ପରେ ଶୁଣନ୍ତୁ ଟିକେ, ଭୁବନେଶ୍ୱରରେ ମୁଁ ଯାଏ 2 ଜାଗା ବର୍ଷକୁ 2 ଥର, ହୋଲି ଦିନ ଯାଏ, 1 ଜାନୁଆରୀ ଯାଏ, ଆଗ ଯାଏ ମହତା, ସତପ୍ର ମହାନ୍ତି, ଚିନ୍ତାମଣି ପାଣିଗ୍ରାହୀ, ନନ୍ଦିନୀ ଦେବୀ, ଜାନକୀ ପଟ୍ଟନାୟକ, ନୀଳମଣି ରାଉତରା, ବିଜୁ ପଟ୍ଟନାୟକ, ଏ ପ୍ରାୟ ଚାଲିଗଲେଣି, ଆଉ ପ୍ରାୟ କେହି ନାହାନ୍ତି। କୁଟି ଅଛି ନିରଞ୍ଜନ ପଟ୍ଟନାୟକ ପାଖକୁ ଯାଏ, ମୁଁ ଏଇ ନା ଏଇ ବର୍ଷ ବି ଯେଉଁ ଯାଇଛି, ଆଉ କାହା ମୋ ପାଖକୁ ଲୋକ ଆସନ୍ତି, ବହୁତ ଫୁଲ ଆସେ, ମୁଁ ଲୋକଙ୍କୁ ମନା କରେ, ଭାଇ ଏତେ ପଇସା ଆପଣଙ୍କର ଏତେ ଶ୍ରଦ୍ଧା ତାଙ୍କ ପ୍ରତି, ସେ କାହିଁକି ଆପଣଙ୍କୁ ଏମିତି ନୋଟିସ୍ କଲେ? ସେଠୁ ତାଙ୍କୁ ତାଙ୍କ ଘରକୁ ଯାଇଛି। ଆଜ୍ଞା, ନାଇଁ ମୁଁ ସେଇ କଥା କହୁଛି, ଆପଣଙ୍କର ଏତେ ଶ୍ରଦ୍ଧା, ଏତେ ସମ୍ମାନ ତାଙ୍କ ପ୍ରତି, ସେ ଆଉ ଏତେ ଲୋକ ଦଳ ବିରୋଧୀ ମନ୍ତବ୍ୟ ଦେଲେ, ଆପଣ ଯାହା ନାଁ କହିଲେ, ସେମାନଙ୍କୁ କିଛି ହେଲାନି ଆପଣଙ୍କୁ ନୋଟିସ୍? ସେ ଗୋଟିଏ ଜିନିଷ ହେଉଛି, ଏଇଟା ଜାତିର ଦୋଷ। କେଉଁ ଜାତି? କିଏ ଭାବ ଯାହା ଆମେ ଖଣ୍ଡା ହେଇଥିବା, ଯଦି ଥରେ ତମ ପଛରେ ରହିଛୁ ମଲା ପର୍ଯ୍ୟନ୍ତ, ବିନ୍ଦୁରେ ତମର କରିନୁ, କାଲି ବି ତମର କ୍ଷତି କରିନୁ, ପରଦିନ କରିନୁ, ଆପଣ ଜାଣିନାହାନ୍ତି ଆମେ ପ୍ରିନ୍ସିପାଲ ଲୋକ, କଂଗ୍ରେସ କାହାର ସମ୍ପର୍କ ନବୀନ ସହିତ ହେଇଛି ଥାଇପାରେ, ମୁଁ ଯେଉଁ କାମରେ ଯିବି ନବୀନ କରିଦେଉଛି। 300 କୋଟି ଟଙ୍କା ଦେଲା ଜଟଣୀ ଏଇନେ ୱାଟର ସପ୍ଲାଇ ଖୋର୍ଦ୍ଧା, ଫ୍ଲାଇଓଭର ଚାଲିଛି, 100 କୋଟି ଦେଇଛି ବରଗଡ଼ରେ, ଦାରୁଠୁଙ୍ଗରେ କାମ ଆରମ୍ଭ ହେବ, ରାସ୍ତାଘାଟ ଆଙ୍କ କେଜେ ରୋଡ଼ କାମ ଷ୍ଟାର୍ଟ ହେଇଗଲାଣି, ସେ ଗଲେ କରିଦେଉଛି, ସେ ଜାଣେ ମୋତେ ଯେତେବେଳେ ମୁଁ ମାଗିଛି ମୋତେ ଦିଅନ୍ତି। ରାଉତାଲି କେଶ ଆଶା ସାର୍ ଦେଖି ଚାଲ କାଉ, ମୁଁ ବେଶୀ ସମୟ ଦିଏନି, ମୁଁ ଫାଲତୁ ଗପେନି କି ମୋ ପୁଅ ଚାକିରି, ମୋ ପୁଅ 2 ଜଣ ଭାରତ ବର୍ଷ ବାହାରେ ଚାକିରି କଲେଣି, ମୋ ବଡ଼ ପୁଅ ବି ଶୁଣିଛନ୍ତି, ଶୁଣିଲେ ଆପଣ ଖୁସି ହେବେ। ସେ ଆଜି ଏଇ ନା ଏଇ ମୁହୂର୍ତ୍ତରେ ଏଭରେଷ୍ଟରେ ଅଛି, ଏଭରେଷ୍ଟ ଚଢ଼ୁଛି,
ଆଉ ଯୋଡ଼ିଏ ରହିଲା ଥାକ, ଯେଉଁ ସେଣ୍ଟର ତାଙ୍କ ରହିବା ଥାକ, ସେ ଅଲରେଡ଼ି ଆଜି ପାଞ୍ଚରେ ପହଞ୍ଚି, ତଳୁ ପାଞ୍ଚରେ ପହଞ୍ଚି, ପାଞ୍ଚ ପରେ ୱେଦରକୁ ଅପେକ୍ଷା କରିବେ। ଏଭରେଷ୍ଟ ଯେଉଁ ଲାଷ୍ଟଟା ସେଠି କ'ଣ ହୁଏ, ହଠାତ୍ ବର୍ଷା ହୋଇଯାଏ, ହଠାତ୍ ବରଫ ପଡ଼ିଯାଏ, ହଠାତ୍ ପବନ ହୋଇଯାଏ, ବହୁ ଲୋକ ମରିଯାଆନ୍ତି। ଏସବୁ ଯାଇ ସେଇଠି ଏଇନା ରହିଛନ୍ତି ପାଞ୍ଚରେ, ୱେଦରକୁ ଅପେକ୍ଷା କରିଛନ୍ତି। ୱେଦରଟା ଯଦି ଠିକ୍ ହୋଇଗଲା ଯିବେ, ରିସ୍କ ନେଇକି ଯିବେ, ଏବଂ ଜଗନ୍ନାଥଙ୍କ ପତାକା ସେ ନେଇଛି, ତିରଙ୍ଗ ପତାକା ନେଇଛି, ଦୁଇଟା ପୋତିବ, ମୋତେ କହିଛି ବାପା ଦୁଇଟା ପୋତା ହେବ, ଜଗନ୍ନାଥ ତାକୁ ଖୁସିରେ ନେଇ ଆସନ୍ତୁ। ସୁତ ରାଉତରାୟ, ଯେଉଁ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଖାସ କରି ପି ସି ସଭାପତିକୁ ନେଇକି, ଏ କଥା କୁହାଯାଉଛି ଯେ ଜଣେ ବିଧାୟକଙ୍କ ଭିତରୁ ହେବା ଦରକାର, ଆପଣଙ୍କର ମତ କ'ଣ? ମୋର ଦ୍ୱିମତ ନାହିଁ। ସୋନିଆ ଗାନ୍ଧୀ ଯାହାକୁ କରିବେ, ଏମ୍ଏଲ୍ଏ ମାନଙ୍କ ଭିତରୁ କଲେ ଅଭିନନ୍ଦନ, ଏକ୍ସ ସଭାପତିମାନଙ୍କ ଭିତରୁ କଲେ ଅଭିନନ୍ଦନ। ଚୁତ ରାଉତରାୟ, ଆପଣ କହିଲେ ଯେ ଜଣେ ଆପଣଙ୍କୁ କିଏ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲେ, ଆପଣଙ୍କ ଦଳର ନେତା ଜଣେ କହିଲେ ପଇସା ଅଛି ମୁଁ ମ୍ୟାନେଜ୍ କରିଦେବି। ନାଇଁ ନାଇଁ ନାଇଁ, ସେ ଆମ ଦଳର ନୁହଁ, ଏ ରାଜ୍ୟକୁ ଲୁଟିକିରି ଯେଉଁ ତିନି ଚାରି ଜଣ ମାଇନିଂ କଣ୍ଟ୍ରାକ୍ଟର, ତା ଭିତରୁ ଜଣେ ପିସି ସଭାପତି ହେବା ପାଇଁ। ସେ ପିସି ସଭାପତି ହେଲେ ନବୀନ ପଟ୍ଟନାୟକ ଯଦି 1000 କୋଟି ଖର୍ଚ୍ଚ କରିବ, ମୁଁ 2000 କୋଟି ଖର୍ଚ୍ଚ କରିବି। ମୋ ବ୍ୟାଗ୍ ଚଲ ଭଦ୍ରାମିରେ ଚଲ, ତୁମେ ଆସିଛ ପରଚେଜ କରିବାକୁ ଆମକୁ, ଚଲ ପଲିଟିକାଲ ଲୋକ ଆମକୁ ଦରକାର, ଜଣେ ମାଇନିଂ ବାଲା କହିକି ଆଉ ମାଇନିଂ ବାଲାଙ୍କର ସାହସ କମ ସାହସ। ଆପଣ କହିଲେ ଆପଣଙ୍କ ଦଳର ନେତା ଯେଉଁମାନେ କି କ୍ଷମତାରେ ଥିଲା ସମୟରେ ରାଜକୋଷ ଲୁଟି ଲୁଟିଛନ୍ତି, ସେ କିଛି ନୁହଁ, ଏ ବିଜେଡ଼ିର ଯେମିତି କରିଗଲେଣି, ମୋ ବୋପା ମା ବିଜୁ ପଟ୍ଟନାୟକଙ୍କ ସାଥିରେ ମୁଁ କାମ କରିଛି, ନବୀନ ପଟ୍ଟନାୟକ ଯେଉଁ ନର୍ଥରେ ଯାହା ହେଲାଣି, ଆଲୋ ଭୋପାଳ ହିମାଳୟ, ଏ ତ ସବୁ ଯେତକ ବାହାର କମ୍ପାନୀ ପାଣ୍ଡିଆନକୁ ଫୋନ୍ କରିଦେଉଛି ଗଦି ଦେଇ ଯାଉଛନ୍ତି ଆଉ, ଏଥର ପଞ୍ଚାୟତରେ ଖର୍ଚ୍ଚ କଲେ ମୁଁ ହାରିଗଲି, ତାଙ୍କ ପାଇଁ ମୋର 3 ଗୁଣ ଖର୍ଚ୍ଚ, ଅର୍ବନ୍ୟ ପଞ୍ଚାୟତରେ ନା ନାହିଁ, ଏ ଗୋଟାଏ ସମିତି ମୋର ଜିତିକି ଆସିଛି, ଆମେ ପଇସା ବଳରେ ଜିତିଛୁ, ମୋର ଗୋଟେ ସରପଞ୍ଚ ଆସିଛି ଦାରୁଟୁଙ୍ଗର, ମୋ ପୁତୁରା ଗୋଟେ, ନବୀନ ପଟ୍ଟନାୟକ ଏତେ ପଇସା 1.5 କୋଟି ଟଙ୍କା ଖର୍ଚ୍ଚ କରି ସେ ଜିତିକି ଆସିଛି, ଇଲେକ୍ସନ୍ କମିଶନ୍ କ'ଣ କରିବା, କଲେକ୍ଟର କ'ଣ କରିବ, ଏତ ଲୋକ ଗୁଡ଼ାକ ନେଇଯାଉଛନ୍ତି ପଇସା, କାଲି ଭୋଟ ଆସିଛି ପଇସା ଧରୁଛନ୍ତି, ଭୋଟ ଦେବାକୁ ଯାଉଛୁ କାଳୁ, ଘର ଘର ଲୋକ ଆମର ନଷ୍ଟ ହୋଇଗଲେଣି, ଆମେ ଖାଲି ଲୋକଙ୍କୁ କହିଲେ କ'ଣ ହେବ, ଖାଲି ନେତାଙ୍କୁ କହିଲେ କ'ଣ ହେବ, ପଇସା ଧରୁଛ କାହିଁକି ଭୋଟ ଖଣ୍ଡ ପାଇଁ? ତାହେଲେ ଓଡ଼ିଶାରେ ଆଉ ପରିବର୍ତ୍ତନ ହେବନି, ପରିବର୍ତ୍ତନ ଆଉ ନବୀନ ପଟ୍ଟନାୟକ ଥିଲା ଭଳିଆ ତାଙ୍କୁ ଯଦି କାଉଣ୍ଟର କରି କିଏ ପଇସା ଦେବ, ଧର୍ମେନ୍ଦ୍ର ଚାହିଁଲେ ହୁଅନ୍ତା, କାହିଁ ଯେ ପଛଉଛି ମୁଁ ଜାଣିପାରୁନି। ବଢ଼ିଆ ଟୋକା, ଭଲ କାମ କରିଛି ରାଜ୍ୟ ପାଇଁ, କରୁଛି, ଟିକେ ମାତନ୍ତାନି ଆସି ନାଚ ଗୀତ ଖେଳରା ଲୋକଙ୍କ ପାଖକୁ, ମୋର ଇଚ୍ଛା ସେଠି ଆସନ୍ତୁ ନାଚ ଗୀତ ଫିତ ଖେଳ। ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଏଡ଼ ବଡ଼ ନାଁ କରିଛି ଭାରତ ବର୍ଷରେ, ପୃଥିବୀରେ ନାଁ କରିଛି, ୟୁପିରେ ଜିତେଇକି ଗୋଟେ ସମ୍ମାନ ବଢ଼େଇଛି ଓଡ଼ିଶାର, ସତ, କିନ୍ତୁ ଓଡ଼ିଶା କଥା ଆଗ ଦେଖ, ଓଡ଼ିଶା ଆମର। ଏ ଗୋଟିଏ କଥା ତାଙ୍କ ଉପରେ ମୁଁ ଦୁଃଖିତ, ତୁମେ ନିଜେ ପାଇକରେ 200 କୋଟି ଟଙ୍କା ଦେଇଛ, ମୋ ଫୋନ୍ କରି ବାରମ୍ବାର କହୁଛୁ ରୋଗ ଭାଇ କର କର କର, ଧର୍ମେନ୍ଦ୍ର ପ୍ରଧାନ ଦେଇଛି 200 କୋଟି ଟଙ୍କା 4 ବର୍ଷ ହେଲାଣି ଥୁଆ ହେଇଛି। ଶୀତ ରାତ୍ର ଏତେ ବିଳମ୍ବ କାହିଁକି ହେଲା, ଏଇ 4 ବର୍ଷ 5 ବର୍ଷ ଏଇଥିପାଇଁ ସେ ହେଇଥିଲା କାହିଁକି ନା, ନବୀନଙ୍କର ଇଚ୍ଛା ନଥିଲା, କାହିଁକି ଚାହୁଁନଥିଲେ, ଇଚ୍ଛା ନଥିଲା ତାଙ୍କର, ଇଚ୍ଛା ନାହିଁ ପାଇକ, ନା ନାଇଁ ଏବେ ହେଇଗଲାଣି, ସେ ଏବେ ଦେଖିଲେଣି ମୁଁ ଯଦି ପାଇକ ସମାଜକୁ ନ ଦେଖିବି ତାହେଲେ ମିନିମମ୍ ରାଜ୍ୟରେ 50% ଭୋଟ ମୋଠୁ ଦୂରେଇ ଯିବେ, ତାଙ୍କର ଇଚ୍ଛାଟା ଆସିବାକୁ 5 ବର୍ଷ ନା ନା ଶୁଣ, ଏଇନା ସେ ଫିଲ୍ କଲେଣି 2024 ଯେଉଁ ଭୋଟ ହେବ, ଯଦି ମୁଁ ସେ ଜାଗା ନ ଦିଏ, ଘର ତୋଳା ନ ଦିଏ, ଭୋଟ ପାଇଁ ଇଚ୍ଛାଟା କରୁଛନ୍ତି, ଭୋଟକୁ ଆଖି ଆଗରେ ରଖି ଇଚ୍ଛାଟା, ତାଙ୍କର ବେପାର ସବୁ ଭୋଟ, ଏ ତୁମକୁ ଯେଉଁ ମାନେ କାଳିଆ ଯୋଜନା କ'ଣ ଦେଶଭକ୍ତ, ଚକୁଳି ଯୋଜନା ପିଠା ଦେଶଭକ୍ତ। ଆଉ ଗୋଟେ ପ୍ରସଙ୍ଗକୁ ଯିବା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ଚାଲିଛି
ପରିକ୍ରମା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ସେ ଆଧାରରେ ଏକଥା କୁହାଯାଉଛି, ଏକଥା ଅଭିଯୋଗ ଆସିଛି ଯେ ବିନା ଅନୁମତିରେ ନିୟମକୁ ଉଲ୍ଲଂଘନ କରିକି ସେଠି ଏଭଳି ଖୋଳାଖୋଳି କାମ ଚାଲିଛି ଯେଉଁଟାକି ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରିବ। ଏ 30 ଫୁଟ ଯେଉଁ ଖୋଳା ହେଇଛି ତୁରନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କିଓଲୋଜି କଲ୍ କରୁଥିବେ, ଇଞ୍ଜିନିୟର ପଠାଇ ଇଏ ଖୋଳା ମନ୍ଦିରକୁ କ୍ଷତି କରିବ ନା ନାହିଁ, କିନ୍ତୁ ଏ ପର୍ଯ୍ୟନ୍ତ କହିନାହାନ୍ତି। ମା ବିପଦ ହେବ ଇଏ ଏତିକି ଯଦି କହିଦେବ, ଆମେ ଯେତେ ଜଗନ୍ନାଥଙ୍କ ଭକ୍ତ ଏଇ ସାକ୍ଷ୍ୟପାଳ ପୁରୀ ଭୁବନେଶ୍ୱର ଜଟଣୀ ଖୋର୍ଦ୍ଧା ନୟାଗଡ଼ ଦଶପଲ୍ଲା ଖଣ୍ଡପଡ଼ା ଧରିକିରି ସେ ରାଜ୍ୟ କଥା ପର ଦେଶ କଥା ପର, ଆଗ ଆମେ ଆଗ ପୋତି ଦେବୁ, ସେ ଗାଡ଼ ଫାଡ଼ ତାଡ଼ି ଦେବୁ, ସେ ହେଇଗଲାଣି ଏପର୍ଯ୍ୟନ୍ତ କିଛି ପାଉନୁ। ଯଦି ତେଣୁ ଯଦି ସ୍ପିକରଙ୍କୁ ମୋର ଅନୁରୋଧ, ଆଜ୍ଞା ସ୍ପିକର କ'ଣ କହୁଛ ସରିଲା ପରେ ଯିବି, ଆଚ୍ଛା ବାଚସ୍ପତିଟି ଏଇଟା ପୃଥିବୀ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଆଉ ତମେ ଷ୍ଟାଣ୍ଡିଂ କମିଟି ନେଇକି ଯାଉନ, ତମେ ସାଥିରେ ଇଞ୍ଜିନିୟର ଫେଞ୍ଜର ନେଇକି ଯାଉନ, ଆଉ ତମେ ଦେଖୁନ ଏ କ'ଣ ଗାଡ଼ ହେଇଛି, ଏ କେତେ ପୋତା ହେଇଛି, ଏ ପୋତା ତଳିଲେ ମନ୍ଦିର ତଳି ପଡ଼ିବ କି ପାଚେରୀ ଭାଙ୍ଗି ପଡ଼ିବ କି, ଏମଏଲ୍ମାନଙ୍କୁ ନେଇକି ଯାଉନ। ତମେ କହୁଛ ସରିଲା ପରେ, ସେ ଆଗ କହିଲେ ଯିବି ଅପରାଜିତା ଷଡ଼ଙ୍ଗୀ, ତମେ ଅପରାଜିତା ଷଡ଼ଙ୍ଗୀର ତମର କ'ଣ ଅଛି, ସେ ତାଙ୍କର ଗଲେ ଆମେ ଆମର ଯାଇକି ଆସିଲୁ, ଆମେ ତ ପ୍ରୋଗ୍ରାମ କରିଥିଲୁ ପାଇକ ପଳେଇବୁ, ସେଦିନ ପାଇକ ଯୁଦ୍ଧ ଏପଟେ ରହିଗଲୁ ଆମେ ଆମ ଦାବିରେ। ତେଣୁ ପୁରୀ ଜଗନ୍ନାଥ ମନ୍ଦିରକୁ ରାଜନୀତିରେ ପୁରା ଆନି ସ୍ପିକର ତୁରନ୍ତ କମିଟି ନେଇ ଅନୁସନ୍ଧାନ କରି ଯଦି ଆବଶ୍ୟକ ନାହିଁ ପୋଥି ଦିଆଯିବ, ରୋଡ଼କୁ ତାରି ଦିଆଯିବ, ଆମର ଆବଶ୍ୟକ ନାହିଁ ଲାଟ୍ରିନ୍, ତୁରନ୍ତ ବ୍ୟବସ୍ଥା କର ବାଚସ୍ପତି, ତୁମେ ଡ୍ୟୁଟି ଅବହେଳା କରୁଛ, ବିଧାନସଭା ଭଳିଆ ଖାଲି ଚଳେଇ ନିଅ, ଏ ଜଗନ୍ନାଥ ମନ୍ଦିର ଚଳେଇବ କ'ଣ, ତୁରନ୍ତ ବିହିତ କାର୍ଯ୍ୟ ଅନୁଷ୍ଠାନ ବାଚସ୍ପତି ହିସାବରେ ଗୋଟେ ଆଦର୍ଶ ଦେଖାଅ। ଅନୁମତି ନ ନେଇକି ଏ କାମ କରିବା ଉଚିତ ନୁହଁ, ଏଇଟା ଉଚିତ ନୁହଁ, ଏଥିରେ ଅନୁମତି, କିନ୍ତୁ ସୌନ୍ଦର୍ଯ୍ୟକରଣକୁ କେଉଁଠି ବାଧା ଦେବା ଉଚିତ ନୁହେଁ, ସବୁ ଠିକ ମୁଁ ଯାଇଛି, ସୌନ୍ଦର୍ଯ୍ୟକରଣ ହେଇଛି, ନିୟମ ଭିତରେ କ'ଣ ସୌନ୍ଦର୍ଯ୍ୟକରଣ କରିହବ, ନିୟମ ଭିତରେ ଆର୍କିଓଲୋଜି ନିୟମ ଭିତରେ ନିୟମ ଉଗ୍ରହଣ କରେ, କିନ୍ତୁ ଇଏ ତ ନ୍ୟାସନାଲ ମନୁମେଣ୍ଟ ଆକ୍ଟର ତ ଇଏ ବିରୋଧ, ଆଗ ସ୍ପିକର କ'ଣ କରୁଛନ୍ତି, କେଉଁ ଆକ୍ଟ ଥାଉ ସ୍ପିକର କ'ଣ ଟିମ୍ ନେଇକି ଯିବା କଥା ନୁହଁ। ଓକେ, ସୀତ ରାଉତରାୟ, ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପରେ ପୁଣି ଥରେ ଆପଣଙ୍କ ଦଳୀୟ ପ୍ରସଙ୍ଗକୁ ଆସିକି ଆମେ ସାରିବା, ଯେଉଁ କଥାକୁ ନେଇକି ଆମେ ଆରମ୍ଭ କରିଥିଲେ ସଭାପତି ଚୟନକୁ ନେଇକି ବର୍ତ୍ତମାନ ଚାଲିଛି କସରତ, ଏ କଥା ଆପଣଙ୍କ ବିଧାୟକମାନଙ୍କ ଭିତରେ ଦାବି ହେଉଛି ବିଧାୟକ ଦଳର ନେତା ପରିବର୍ତ୍ତନ ହୁଅନ୍ତୁ, ଆପଣ ଏଥିରେ ଆପଣ ସହମତ? ମୁଁ ଏଥିରେ ସହମତ ନୁହଁ, ନେତା ସେ ରହିବା ଦରକାର, ନରସିଂହ ମିଶ୍ର ଜଣେ ଜ୍ଞାନୀ ଲୋକ, ଭଲ ଲୟର, ଭଲ ପାର୍ଲିଆମେଣ୍ଟାରିଆନ, ଗୋଟେ ଦଳର ଓଜନ, ଆଉ ଖାଲି ସବୁଥିରେ ଗୋଟେ ରାଜନୀତି ପୁରେଇକି, ମୋ ନିଜ ମତ ଜଣେ ସିନିୟର ମେମ୍ବର ହିସାବରେ ମୋ ମତ, ଆଉ ଦେଢ଼ ବର୍ଷ ରହିଲା 2 ବର୍ଷ, କୌଣସି ମତ ପରିବର୍ତ୍ତନ କରିବା ଦରକାର ନାହିଁ ବିରୋଧୀ ଦଳ ନେତା, କଣ୍ଟିନ୍ୟୁ ମୋର ସମସ୍ତଙ୍କ ଅନୁରୋଧ। ସେ ଇସ୍ତଫା ଦେଇଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି, ଇସ୍ତଫା ଦେଲେ ବି ଇସ୍ତଫା ଫେରାଇ ଦିଅନ୍ତୁ, ଆଉ ଦେଢ଼ ବର୍ଷ ହେଲା କାହା କିଏ ସେଠି ରହି ଖାଲି ତାଡ଼ି ପକାଇବ, ଜଣେ ଜ୍ଞାନୀ ଲୋକ ଭଦ୍ରଲୋକ ଅଛନ୍ତି ଥାଆନ୍ତୁ। ଏକଥା ଆପଣଙ୍କ ବିଧାୟକଙ୍କ ଭିତରୁ ଦାବି ହେଉଛି ଯେ ଯିଏ ସଭାପତି ହେବେ ଜଣେ ବିଧାୟକ ହୁଅନ୍ତୁ, ସେମିତି ସେଥିରେ ମଧ୍ୟ ମୁଁ ଏକମତ ନୁହଁ, ଜଣେ ଏଲିଜିବୁଲ ଲୋକ ହୁଅନ୍ତୁ, ଯାହାଙ୍କର ସୁନାମ ଥିବ, ବଦନାମ ନଥିବ, ଜ୍ଞାନ ଥିବ, କଂଗ୍ରେସ କାମ କରିଥିବ, ଏଇଭଳିଆ ଗୋଟେ ଲୋକ କଲେ 4 ୱାର୍କିଂ ପ୍ରେସିଡେଣ୍ଟ 4 ଜୋନ୍ କରିଦେବ ରାଜ୍ୟକୁ, ମୋର ନିଜ ମତ 8 ଭାଇସ୍ ପ୍ରେସିଡେଣ୍ଟ କରିଦେବ, ଜୋନ୍ କରିଦେବ 20 ଜେନେରାଲ ସେକ୍ରେଟେରୀ କରିଦେଇ ରୁଟ୍ କରିଦେବ, ଏ ପଞ୍ଚାୟତ ତମର, ଏ ପଞ୍ଚାୟତ ତମର, ଏ ପଞ୍ଚାୟତ ତମର, 30 ପଞ୍ଚାୟତକୁ ବାଣ୍ଟିଦେବ ମ୍ୟୁନିସିପାଲିଟି ସହ 2024 କଂଗ୍ରେସ କମିଂ, ଏ ମୋର ଅଭିଜ୍ଞତା, ଏ ମୋର ଏକ୍ସପିରିଏନ୍ସ, ଏ ମୋ ମତ, ଆଉ ସେଥିରେ 80% ଏଇ ଯେଉଁ ଫର୍ମୁଲା ଆପଣ ପୂର୍ବରୁ ଯେଉଁମାନେ ସଭାପତି ଥିଲେ ତାଙ୍କୁ କାହିଁକି ଦେଇନଥିଲେ? ଆମେ ଦେଇଥିଲୁ, ସେ ମାନିଲେନି, ମାନିଲେନି। ପ୍ରସାଦ ବାବୁ ଯେତେବେଳେ ଥିଲେ ଦିଆ ହେଇଥିଲା ସେ ଚାଲିଥିଲା, ପ୍ରସାଦ ବାବୁଙ୍କୁ ଗୋଟେ ଅଲଗା ପ୍ରକାର ପଡ଼ିଗଲା ପରିସ୍ଥିତି, ଧନ ମାନ ସେ ଟିମ୍ ତାକୁ ଉଠେଇକି ନେଲା ବେଳକୁ ଆମର 4 ୱାର୍କିଂ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ କହିଲେ ଇସ୍ତଫା ଦେଉଛି ପ୍ରସାଦ ହରିଚନ୍ଦନ, ଏ 4 ଯାକ ଗୋଟା ପଳେଇଲାଣି, 2 ପଳେଇଲେଣି,
ପ୍ରତି ମାଝିଟା ପଳେଇଲାଣି ଆଉ ଇଏ ଯେଉଁ ନବଦାସଟା ପଳେଇଲାଣି ଏ ଯାଇ କହିଲେ ଆସି ଚାରିଟା ୱାର୍କିଂ ପ୍ରେସିଡେଣ୍ଟ କହିଲେ ଇସ୍ତଫା ରାହୁଲ ଗାନ୍ଧୀର ରାହୁଲ ଗାନ୍ଧୀ ଇଚ୍ଛା ନଥିଲା ତିନି ଦିନ ଗଡ଼େଇଲା ତିନି ଦିନ ପରେ କହିଲା ହଁ ଯା ଆପୂର୍ବ ଆଉ ଇଏ ଖୋଲା ମାନେ ସର୍ଟକଟ୍ ରାଜନୀତି ଏଥିରେ ଅନ୍ୟ କିଛି ନାହିଁ ପ୍ରସାଦ ବାବୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆସି ଗଣମାଧ୍ୟମକୁ କହିଲେ କାନ୍ଦି ପକାଇଲେ ଯେ ତାଙ୍କୁ ବଦନାମ କରାଯାଉଛି ସିଏ ତାଙ୍କ ତା'ର ସେଇଟା ଫିଲିଙ୍ଗସ୍ ଗୋଟେ ଦଳ ପାଇଁ ତାଙ୍କ ଜୀବନଟାକୁ ସେ ଦେଇଛନ୍ତି ଛାତ୍ର ଜୀବନ ଯାଇକି ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ କଂଗ୍ରେସ ଜେନେରାଲ ସେକ୍ରେଟେରୀ ଅଲ୍ ଇଣ୍ଡିଆ ଯୁବ କଂଗ୍ରେସ ଅଲ୍ ଇଣ୍ଡିଆ ଯୁବ କଂଗ୍ରେସ ସେକ୍ରେଟେରୀ ପିସିସି ପ୍ରେସିଡେଣ୍ଟ ତାଙ୍କ ଜୀବନରେ ବହୁ ପୋଷ୍ଟଫୁଲ ଏନ୍ଜୟ କରିଛନ୍ତି ଜଣେ ଜ୍ଞାନୀ ଲୋକ ଭଦ୍ର ଲୋକ ତାଙ୍କ ମନ୍ତ୍ରୀଙ୍କ ବେଳେ ଯେଉଁ ରିପ୍ଲାଏ ଏତେ ଉଚ୍ଚକୋଟୀର ମାନଦଣ୍ଡ କହିଲେ ନ ସରେ ଜଣେ ସେ ଶିକ୍ଷାବିତ୍ ତାଙ୍କ ସମ୍ପତ୍ତି ହେଲା ଲାଇବ୍ରେରୀ ସେ ଲାଇବ୍ରେରୀରେ ବହୁ ସମୟ ଦିଅନ୍ତି ତାଙ୍କର ମୋର ଟିକିଏ ମତ ପାର୍ଥକ୍ୟ ହୁଏ ମୁଁ ତାଙ୍କୁ କହେ ଟିକିଏ ଫିଲ୍ଡରେ ବେଶୀ ସମୟ ଦିଅ ତୁମେ ଲାଇବ୍ରେରୀରେ ବେଶୀ ସମୟ ନ ଦେଇକରି ଟିକିଏ ଲୋକଙ୍କ ପାଖକୁ ଟିକିଏ ଗଲେ ଭଲ କିନ୍ତୁ ସେ ମୋ ସାଥିରେ ଇଣ୍ଟରଫେୟର କେଉଁଥିରେ କରନ୍ତିନି ମୁଁ ତାଙ୍କର କରେନି ଓନ୍ଲି ବାପ ପୁଅ ସମ୍ପର୍କ କିନ୍ତୁ ତାଙ୍କ ବିରୋଧରେ ଅଭିଯୋଗ ଆସିଲା ଯେ ସେ ଡିଲ୍ କରିଛନ୍ତି ଅଲଗା ଦଳ ସହିତ ସେ ଜୀବନରେ କଂଗ୍ରେସ ବ୍ୟତ କୁଆଡ଼େ ଯିବନି ଚିରିଦେଲେ କେଉଁମାନେ ଏ ଅଭିଯୋଗ କଲେ କାହିଁକି ହେ କିଏ ପଚାରୁଛି କେତେ ଲୋକ କେତେ କଥା କହୁଛନ୍ତି କିଏ ପଚାରୁଛି ନିଜେ ଠିକ୍ ଆଉ ସେ ପୁରା 100% କଂଗ୍ରେସ ଠିକ୍ ପ୍ରସାଦ ବାବୁଙ୍କୁ ଆଉ ଥରେ ଦାୟିତ୍ୱ ମିଳିବା ଉଚିତ ମୁଁ କହିପାରିବିନି ସୋନିଆ ଗାନ୍ଧୀ ଦେବେ ଆପତ୍ତି ନାହିଁ ସୋନିଆଙ୍କୁ ପରା କହିଲି ଯେତେକ ନାମ ପଡ଼ିଗଲି ଏନିବଡ଼ି ଯାହାକୁ ଦେବେ ମୁଁ ୱାର୍କର ଖୋର୍ଦ୍ଧା ଜିଲ୍ଲା ତା ଯେମିତି ଖଟୁଛି ଖଟିବ ସୁରେଶ ରାଉତରାୟ କାହିଁକି ନେତୃତ୍ୱ ନେବାକୁ ଅମଙ୍ଗ ନାହିଁ ମୁଁ ଆଗରୁ କହିଛି ଆମେ ତୃତୀୟ ଶ୍ରେଣୀ କର୍ମଚାରୀ ତୃତୀୟ ଶ୍ରେଣୀ ମନକୁ ଭାବିକି ତୃତୀୟ ଶ୍ରେଣୀ ରହିଲେ ଲୋକଙ୍କ ବିଧାୟକ ଆପଣ ଲୋକଙ୍କର କାମ ବଡ଼ ବଡ଼ ନେତାଙ୍କ ସହିତ କାମ କରିଛନ୍ତି ଏହି ଦଳରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛନ୍ତି ଆପଣ କାହିଁକି ନେତୃତ୍ୱ ନେଇପାରିବେ ଶୁଣନ୍ତୁ ଏଇ ତୃତୀୟ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିକି ମୁଁ ଜୀବନଯାକ ଅଛି ବୋଲି ମୁଁ ବଞ୍ଚିଛି ଯେଉଁ ଅଫିସର ପାଖକୁ ଯା ଯେଉଁ IAS ଯା ଯେଉଁ ଇଞ୍ଜିନିୟର ଯା ଯେଉଁ ମନ୍ତ୍ରୀ ଯା ଯେଉଁ ମୁଖ୍ୟମନ୍ତ୍ରୀ ଯା ଆମେ ଯେଉଁ ମାସ୍କ କାମ ନେଇକି ଯାଉଛେ ଲୁଟୁନା ହେଉଛି ନା ନାହିଁ ସେଥିରୁ କମ୍ ମିଳିବ ଆମକୁ ଆମର ଲୋକଙ୍କ କାମ ଦରକାର ଲୋକ ପ୍ଲିଜ୍ ଆମେ ଫିଲ୍ ଆପଣ ଆମ ଏରିଆରେ ଦେଖିବେ କେଉଁ ଗାଁରେ ଇଲେକ୍ଟ୍ରି ନାହିଁ କେଉଁ ଗାଁରେ ସ୍କୁଲ ନାହିଁ ପାଞ୍ଚ ସାତଟା ଗାଁକୁ ନେଇ ଗୋଟେ ହାଇସ୍କୁଲ ନାହିଁ ସାତଟା ଖଣ୍ଡେ ହାଇସ୍କୁଲକୁ ନେଇ ଗୋଟେ କଲେଜ ନାହିଁ ଆଉ କ'ଣ ଭଗବାନ ତମେ ଯେ ଖୁଆଇ ପିଆଇ ଶୁଆଇକି ବିଞ୍ଚିବ କାମ କରିବା କଥା କରିଚାଲ ସୀତ ରାଉତରାୟ ନୂଆ ସଭାପତି ଦାୟିତ୍ୱ ନେବେ ଖୁବ୍ ଶୀଘ୍ର କିନ୍ତୁ ଯେଉଁ କଂଗ୍ରେସର ଅବସ୍ଥା ଓଡ଼ିଶାରେ ହେଲାଣି 30%ରୁ ଆସି 13%ରେ ପହଞ୍ଚିଲାଣି ଭୋଟ୍ ସେୟାର ଯିଏ ଆସିବେ ସେ କଂଗ୍ରେସକୁ ଉପରକୁ ନେଇପାରିବେ କାଲି 500 ଟଙ୍କା ଶପଥ ନେଇଛନ୍ତି କଂଗ୍ରେସ ଭବନରେ ନୂଆ PCC ଘୋଷଣା ହେଲା ପରେ ଯଦି ନୂଆ PCCଙ୍କ ନାଁରେ ଯେଉଁଟାକୁ ସୋନିଆ ଗାନ୍ଧୀ ଆପୂର୍ବରୁ କରିବେ ରାହୁଲ ଗାନ୍ଧୀ କରିବେ କୌଣସି ପ୍ରକାର ବିରୋଧ ସ୍ୱର 1 ଇୟର୍ ପର୍ଯ୍ୟନ୍ତ ବାହାରିବ ସେ ପିଲାମାନେ ସେ ଦାୟିତ୍ୱ ନେବେ ନେଇଯାଇଛନ୍ତି PCC ସଭାପତି ପଶ୍ଚିମରୁ ହେଲେ ଭଲ ନା ଉପକୂଳରୁ ଭଲ କେଉଁଠୁ ହେଲେ ବି ଆମେ କାମ କରିବୁ ମୁଁ ସେ ଫିଲିଂ କରିବାକୁ ଚାହେ ନା ପଶ୍ଚିମରେ ହୁଅନ୍ତୁ କି ନାଇଁ ନାଇଁ ପିଓର କଂଗ୍ରେସର ଫିଲ୍ କରିବେନି ଏଇ ଯେଉଁଟା ସୁବିଧାବାଦୀ କଂଗ୍ରେସ ପାୱାର ଦରକାର ମନି ଦରକାର ସେଗୁଡ଼ାକ ଇଆଡ଼ୁ ସବୁ ଗପିବେ ସବୁଥର ତ ସେଇଆ ହେଉଛି ଏଥର ଆଉ ଯାଇକି ଲବି କରୁ ନା ନାଇଁ ଏଥର 80% ଆସିଛନ୍ତି ଯୁବକ ଯୁବତୀ ଶିକ୍ଷିତ ସରପଞ୍ଚ ଚେୟାରମ୍ୟାନ୍ ହାରିଛନ୍ତି ଭଲ ଭଲ କ୍ୟାଣ୍ଡିଡେଟ୍ ବହୁତ ବଢ଼ିଆ ହେବ ସେଇ ଯୁବକମାନଙ୍କୁ ଯଦି ଦାୟିତ୍ୱ ଦିଆଯିବ ବଢ଼ିଆ ହେବ 2024 କିଛି ଅସୁବିଧା ହେବନି କିନ୍ତୁ ଟୋଟାଲ ଟିମ୍ ଚେଞ୍ଜ ହେବ ଅଲ୍ ଟିମ୍ ନବୀନଙ୍କର କିଛି ଭୂମିକା ରହିବନି ଏଥର ଏତେରେ ନବୀନ କ'ଣ ହିମାଳୟ ଦଳ ଇଏ ସେ ଆମକୁ 10-15 ବର୍ଷ ହେଲା ଅଛି BJD କୁଆଡ଼େ ଫେରିଛି ଯଦି ସିଏ କୁଆଡ଼େ ଚାଲିଯିବ ଇଏ ଦଳ ନଥିବ ଏ ଦଳରେ ଯିଏ MLA ମନ୍ତ୍ରୀ ନା ଅଛନ୍ତି ବିନା ଟିକେଟ୍ରେ ସେ ଆସିପାରିବେ ନବୀନ ବାବୁ ନାଁରେ ଚାଲିଛି ଆଉ ନବୀନ ବାବୁ ତା ଥୋଇଦେଇଛନ୍ତି ପାଣ୍ଡିଆନ ନାଁରେ ଚାଲିଛି ଆଉ ଚିଫ୍ ସେକ୍ରେଟେରୀ ଅଛନ୍ତି ଫଲପ ଚାଷୀ ହା ହା ଧାନ ଗଣ୍ଡେ ବିକ୍ରି ହେଇପାରୁନି କରିବୁ କ'ଣ
ଉପାୟ ନାହିଁ। ନବୀନ ପାଣ୍ଡିଆନ ଆମେ ଧରି ଲୋକଙ୍କ କାମ କରୁଛୁ ଏବଂ କେତେ ଦିନ ଜଗନ୍ନାଥ ଚଲେଇବେ ସେ କଥା ସେ ବୁଝିଥିବେ, କିନ୍ତୁ ଜଗନ୍ନାଥଙ୍କ କାମରେ ଯିଏ ନଟରପଟର କରିବ ସେଇ ଭିଡ଼ି ନେଇଯିବେ। ଏ ଯେଉଁ ଗାଡ଼ କରୁଛ ଏ ମିସ୍ତ୍ରୀ, ଏ ଇଞ୍ଜିନିୟର, ଏ କଣ୍ଟ୍ରାକ୍ଟର, ହୁସିଆର ଆଉ ବାଚସ୍ପତି, ଭଲ ବାଚସ୍ପତି ତ ଜଣେ ଶିକ୍ଷିତ ଲୋକ, ଭଦ୍ର ଲୋକ, ଟାଣ ହୁଅ ହାଇପର କମିଟି ଆପଣଙ୍କର ନେଇକି ଯାଅ। ପ୍ରକୃତ କ'ଣ ଘଟଣା, ଆମେ ହଜାର ମୋବାଇଲ କ'ଣ ହେଲା, ସ୍ପଟ ଭିଜିଟ୍ କର, ଇଞ୍ଜିନିୟର ସାଥିରେ ନିଅ, ମାପ କ୍ଷତି ହେବ ନା ନାହିଁ, ଯଦି କ୍ଷତି ହେବ ବାଦ କର। ଶୀଘ୍ର ବାଚସ୍ପତି କରିବା ପାଇଁ ମୁଁ ନିବେଦନ କରୁଛି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ, ଆପଣ ଆମ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅତି ସ୍ପଷ୍ଟ ଭାବରେ ଆପଣଙ୍କର ମତ ରଖିଲେ ଆମନା ସାମ୍ନାରେ। ଆମ ସହିତ ଥିଲେ ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ। ଆଗାମୀ ସପ୍ତାହରେ ଏଭଳି ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହ ଆମେ ପୁଣି ଆମନା ସାମ୍ନା ହେବା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।